ବାଲେଶ୍ୱର ସୋରରେ ଜମି ମାଫିଆଙ୍କ ଦୌରାତ୍ମ୍ୟ। ମୂଲ୍ୟବାନ ସରକାରୀ ଜମି ମାଡ଼ି ବସୁଛନ୍ତି, ପୁଣି ଲିଜ୍ ଜମି ବିକ୍ରି କରି ହେଉଛନ୍ତି ମାଲାମାଲ। ସନ୍ଦେହ ଘେରରେ ପ୍ରଶାସନିକ ଅଧିକାରୀଙ୍କ ଭୂମିକା, ଜବରଦଖଲକାରୀଙ୍କୁ ସୁରକ୍ଷା ଦେଉଛି ପ୍ରଶାସନ। ସୋରରେ ଜମି ମାଫିଆଙ୍କ କବ୍ଜାରେ ସରକାରୀ ଜମି, ଲିଜ୍ଧାରୀମାନେ ଲିଜ୍ ଆକାରରେ ଜମି ନେଇ ସରକାରଙ୍କ ଠାରୁ ଏବେ ମାଫିଆଙ୍କ ହାତରେ ଟେକି ଦେଇଛନ୍ତି, ଯାହାର ତଥ୍ୟ ଲାଗିଛି ଅର୍ଗସ ହାତରେ। ତେବେ କେତେ ଜମି ଏହା ଲୁଟ୍ ହୋଇଛି ଏବଂ କେତେ ଜମି ସରକାରୀ ଖାତାରୁ ଯାଇ ମାଫିଆଙ୍କ ଖାତାରେ ପଡ଼ିଛି, ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟରେ। ସ୍ୱରଗୋପାଳପୁର ମୌଜାର ଖାତା ନମ୍ବର 201 ରହିଛି 2 ଏକର 10 ଡିସମିଲ ପରିମିତ ଏହି ସରକାରୀ ଜମି। ସରକାରୀ ରେକର୍ଡ ଅନୁସାରେ ଏହି ଜମିର କିସମ ଆବାଦ ଯୋଗ୍ୟ ଅନାବାଦୀ। ଏଥିମଧ୍ୟରୁ 94 ଡିସମିଲ ଜମିକୁ 2016 ଲିଜ୍ ଆକାରରେ ନେଇଥିଲେ ବରଖୁରୀ ଅଞ୍ଚଳର ମିର୍ଜା ଅନୱର ବେଗ। ଆଶ୍ଚର୍ଯ୍ୟର କଥା, ଲିଜ୍ ନେଇଥିବା ଏହି ସରକାରୀ ଜମିରେ ମନମାନି ଚଳାଇଛନ୍ତି ଲିଜ୍ଧାରୀ। ପ୍ଲଟିଂ କରି ସରକାରୀ ଜମିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିଦେଇଛନ୍ତି, ଆଉ ଜମି କିଣିଥିବା ଲୋକେ ବି ଘର ନିର୍ମାଣ କରିସାରିଲେଣି। ଅଭିଯୋଗ ହେଉଛି, ଏହି ସରକାରୀ ଜମି ଲୁଟ୍ ପଛରେ ମୋଟା ଅଙ୍କର ଟଙ୍କା କାରବାର କରିଛନ୍ତି ସ୍ଥାନୀୟ ତହସିଲଦାର, ସବ୍ରେଜିଷ୍ଟ୍ରାର ଓ ଆର୍ଆଇ। ସରକାର ଜମି ଲିଜ୍ ଆଣିଲେ, ଲିଜ୍ ଆଣିକି ନିଜ ନାମରେ କରି ସହିତ ଦଲାଲଙ୍କ ସହିତ ପ୍ରଶାସନିକ ତହସିଲଦାର ହେଉଛି ଆର୍ଆଇ ଆଉ ହେଉଛି ସବ୍ରେଜିଷ୍ଟ୍ରାର, ସିଏ ମିଶିକି ଦଲାଲ ସହିତ ଯେ ଜମିଟାକୁ ନିଜ ନାମରେ କରିକି ବିକିଦେଲେ, ବିକି ଦେଇ ଯେ ଏବେ କ'ଣ ଘର ଫର କଲେଣି ସେ ସରକାର। ଆମେ ତଥ୍ୟ ମାଗିଲେ ଆର୍ଡିସିକି ତଥ୍ୟ ଅନୁସାରେ ଆମେ ଆର୍ଡିସି କହିଲେ କୌଣସି ମତେ ସେ ସରକାର ସମ୍ପତ୍ତି ବିକ୍ରି ହୋଇପାରିବନି, ସେ ତାକୁ ପୁନର୍ବାର ଆମେ ଉଦ୍ୟମ କରୁଛେ ସେ ସମ୍ପତ୍ତି ଆଉ ସରକାର ଖାତାକୁ ଫେରୁ, ଆଉ ଏଠି ବସ୍ଷ୍ଟାଣ୍ଡଟେ ହୋଇପାରିବ। ଘର କମ୍ପ୍ଲିଟ୍ ହୋଇସାରିଲାଣି, ରହିଲେଣି, କିନ୍ତୁ ଆପଣ ଏଠି କିଣିକି ରହିଛନ୍ତି କେତେ ବର୍ଷ ହେଲା? ରହିଲେଣି 2 ବର୍ଷ ହେଲା। 2 ବର୍ଷ ହେଲା। ସରକାରୀ ଜମି ଲୁଟ୍ କେଳେଙ୍କାରୀ ବାବଦରେ ବାରମ୍ବାର ଜିଲ୍ଲାପାଳ ଓ ତହସିଲଦାରଙ୍କ ପାଖରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, କିନ୍ତୁ ସବୁ ଜାଣିଶୁଣି ସମସ୍ତେ ଚୁପ୍ ବସିଛନ୍ତି। ଏବେ ସରକାରୀ ଜମି ଜବରଦଖଲମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ଲୋକେ ଆଶାବାଦୀ ହୋଇଛନ୍ତି। ନୂଆ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଘୋଷଣା କରିଛନ୍ତି ଯେ ସରକାରୀ ଜମିରୁ ଜବରଦଖଲ ହଟିବ, ଏହା ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବା ଘୋଷଣା। 2 ଏକର 1 ଡିସମିଲ ଯେଟା 4 ପ୍ଲଟରେ ଅଛି ସରକାରୀ ଜମି, କେବଳ ବିକ୍ରି ନୁହେଁ ମାନେ ଘର ସବୁ ହୋଇସାରିଲାଣି। ଇଏ ଜମି କି ସରକାରୀ ତଥ୍ୟ ଅନୁସାରେ ଲିଜ୍ ଆକାରରେ ନିଆଯାଇଥିଲା, କିନ୍ତୁ କେଉଁଥିପାଇଁ ଲିଜ୍ ଦିଆହେଇଥିଲା ସେ ସମ୍ପର୍କରେ ତଥ୍ୟ ମାଗିଲେ ସୋର ତହସିଲଦାର ନଟ୍ ଟ୍ରେସେବୁଲ୍ କହିକି ଆଉ ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏ ସରକାରୀ ଜମି ସରକାର ଖାତାକୁ ଯାଉ, ଜବରଦଖଲ ଉଚ୍ଛେଦ ହେଉ ଏବଂ ଏହି ସ୍ଥାନରେ ଗୋଟେ ବସ୍ଷ୍ଟାଣ୍ଡ ତିଆରି ହେଉ। ପ୍ରଶ୍ନ ହେଲା, ଏଠି ଜବରଦଖଲ ହୋଇଥିବା ସରକାରୀ ଜମିରେ ଚାଲିବ ତ ବୁଲ୍ଡୋଜର, ଜବରଦଖଲକାରୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ, ସରକାରୀ ଜମି ପୁଣି ସରକାରୀ ଖାତାକୁ ଫେରିବ ନା ନାହିଁ? ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।